ସେ ସବୁବେଳେ ଯୋଡ଼ିରେ ହିଁ ବିଶ୍ୱାସ କରନ୍ତି। ହଁ ସେ ଯୋଡ଼ିରେ ହିଁ ବିଶ୍ୱାସ କରନ୍ତି। ବଟିକିଆରେ କୌଣସି କାମ ହେଇନି ପଚାରୁ ନା। ଏତେ ସୁନ୍ଦର ୱାଇଫ୍, ଏତେ ବ୍ୟୁଟିଫୁଲ୍ ନେଚର, ଏତେ ବଢ଼ିଆ ଆର୍ଟିଷ୍ଟ, ବହୁତ ପ୍ରକାରେ ସେ ତମ ଲାଇଫ୍ରେ ତମକୁ କମ୍ପ୍ଲିମେଣ୍ଟ କରିଛନ୍ତି। ତମକୁ ଟିକେ ଲାଗେନି ଏତେ ବଢ଼ିଆ ଆକ୍ଟିଙ୍ଗ କରୁଛି ଦେଖି ଟିକେ ହିଂସା ହୁଏନି? ନା ନା, ତାର ସବୁଠାରୁ ବଡ଼ କମ୍ପ୍ଲିମେଣ୍ଟ ସେ ଏତେ କରିଛି ମୋତେ ଯେ ମୋତେ ବାହା ହେଇଛି। ଫ୍ରିଡମ୍ କଚି ଘନି ସୋରିଷ ତେଲ ପ୍ରେଜେଣ୍ଟ୍ସ ଆମ ରାଜାବାବୁ ଘର ଖାନା ସିଜନ୍ 4 ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା 6ଟାରେ କେବଳ ତରଙ୍ଗରେ।